ଶୁଭେଚ୍ଛା ସମସ୍ତଙ୍କୁ, ମୋର ନମସ୍କାର। ଆଜି ହେଉଛି ଆମର ଜାତୀୟ ପ୍ରଦୂଷଣ ଦିବସ ଏବଂ 1984 ମସିହା ଏହି ଡିସେମ୍ବର ମାସରେ ଯେଉଁଟାକି ଭୋପାଳ ଗ୍ୟାସ୍ ଦୁର୍ଘଟଣା ହୋଇଥିଲା ତାକୁ ମଧ୍ୟ ଆଜି ପାଳନ କରାଯାଉଛି, ଭୋପାଳ ଗ୍ୟାସ୍ ଦିବସ ବୋଲି ପାଳନ କରାଯାଉଛି, ଯାହାଦ୍ୱାରା କି ଆମେ ସେଠାରେ ଭୁକ୍ତଭୋଗୀ ହେଉ। ଆମର ସମ୍ବଲପୁରରୁ ଆମେ 20 ଯୁବକ ଯୁବତୀ 1984 ମସିହା ଡିସେମ୍ବର 3 ତାରିଖରେ ସେଠାକୁ ପହଞ୍ଚିଥିଲୁ ଭୋପାଳକୁ, ଏବଂ ସେଠାରେ ଆମର ଚିଫ୍ ମିନିଷ୍ଟର ଥିଲେ ଅର୍ଜୁନ ସିଂ, ସେ ଆମକୁ ବହୁତ ସ୍ୱାଗତ ଜଣାଇଥିଲେ। ଆମର ବରଗଡ଼ର ଜିଲ୍ଲାପାଳ ସେଠାରେ ଥିଲେ ଅଜିତ ତ୍ରିପାଠୀଙ୍କ ସହାୟତାରେ ଆମେ ସେଠାକୁ ଯାଇଥିଲୁ, ଏବଂ ଆମେ ସେଠାରେ ବିଭିନ୍ନ ପ୍ରକାର ଔଷଧ ଏବଂ ବସ୍ତ୍ର ଏବଂ ସୋସିଆଲ ୱାର୍କ ସମାଜସେବାରେ ସେମାନେ ନିୟୋଜିତ ହେଲୁ, ଯାହାଦ୍ୱାରା କି ଶବମାନଙ୍କୁ ମଧ୍ୟ ନେଇକରି ଗାତ ଦେଇକି ତୋପିକରି ସେଠି ଯତ୍ନ ନେଲୁ, ଏବଂ ଦୀର୍ଘ 1 ମାସ ପର୍ଯ୍ୟନ୍ତ ସେ ଭୋପାଳରେ ଆମେ ରହିଲୁ। ପୀଡ଼ିତମାନଙ୍କୁ ସେବା ଶୁଶ୍ରୂଷା କଲୁ, ଯାହାଦ୍ୱାରା ଉଚ୍ଚ ପ୍ରଶଂସିତ ମଧ୍ୟ ଆମ ଟିମ୍ ହେଲା। ଆଉ ପରବର୍ତ୍ତୀ ଆମର ବନ୍ୟକନ୍ୟା ଯିଏ ଥିଲେ ପାର୍ବତୀ ଗିରି ମଧ୍ୟ ସେଠାରେ ଆମ ସହିତ ଉପସ୍ଥିତ ଥିଲେ। ଏହା ଆଜି ତାହା ସ୍ମରଣୀୟ ଦିବସ ମନେ ପଡ଼େ, ଏବଂ ତାପରେ ଦୁଃଖର ବିଷୟ ଯେ ଏତେ ଲୋକ ସେଠାରେ ସେ ଗ୍ୟାସରେ ପ୍ରପୀଡ଼ିତ ହୋଇକରି ମୃତ୍ୟୁବରଣ କଲେ ଏବଂ ଆହତ ହେଲେ, ଯାହାଦ୍ୱାରା କି ତାର ଆତ୍ମାର ସଦ୍ଗତି ମଧ୍ୟ ଆଜି ମୁଁ ପ୍ରାର୍ଥନା କରୁଛି। କିନ୍ତୁ ମୁଁ ସମାଜକୁ କହୁଛି, ବାସ୍ତବିକ ପ୍ରଦୂଷଣ କାହା ପାଇଁ ହେଉଛି? ଆପଣା ହସ୍ତେ ଜିଭ୍ୟାଛେଦି, ଆମ ପାଇଁ ଆମେ ପ୍ରଦୂଷଣ କରୁଛୁ। ଏଣୁକରି ସମସ୍ତେ ସତର୍କ ହେବା ଉଚିତ, ପ୍ରଦୂଷଣ ମୁଟେ କରିବା କଥା ନାହିଁ, ଏବଂ ଆଜିର ଦିବସରେ ସମସ୍ତେ ଗୋଟେ ଗୋଟେ ବୃକ୍ଷ ରୋପଣ କରିବା କଥା, ଏବଂ ବୃକ୍ଷରୋପଣ କଲେ ପ୍ରଦୂଷଣ ମୁକ୍ତ ସମାଜ ନିଶ୍ଚିତ ଭାବରେ ସଂଗଠିତ ହେବ, ଏବଂ ଯେତେ ସବୁଜ ସଂଜିମା କରିପାରିବା ସେତେ ଆମର ପ୍ରଦୂଷଣ ମୁକ୍ତ ହୋଇପାରିବ। ଏବଂ ଯେଉଁ ଶିଳ୍ପାୟନ ହୋଇଯାଉଛି ଏବେ, ଏ ଶିଳ୍ପାୟନ ପ୍ରତି ମଧ୍ୟ ଟିକେ ଦୃଷ୍ଟି ଗୋଚର ଦେବା କଥା, ଯାହାଦ୍ୱାରା କି ଶିଳ୍ପାୟନ ଅତ୍ୟାଧୁନିକ ସିଷ୍ଟମ ହେବା କଥା, ଏବଂ କଳକାରଖାନା ସହିତ ଗାଡ଼ି ଯାନବାହନ ମଧ୍ୟ ଅତି ମାତ୍ରାରେ ବଢ଼ିଯାଇଛି, ତାକୁ ମଧ୍ୟ କିପରି ଭାବରେ ପଲ୍ୟୁସନ ମୁକ୍ତ ହେବ ତାକୁ ମଧ୍ୟ ଆମେ ଯତ୍ନଶୀଳ ହେବା ଉଚିତ। ଏଣୁ ଏହା ମୁଁ ଯୁବ ସମାଜକୁ ଏବଂ ସମାଜକୁ ମୁଁ ଅନୁରୋଧ କରୁଛି ଯେ ପ୍ରଦୂଷଣ ମୁକ୍ତ ସମାଜ ତିଆରି କରନ୍ତୁ। ଜୟ ହିନ୍ଦ।